ଭାଇମାନେ ନମସ୍କାର। ଆଉ ମୁଁ ଦୀପକ ରୟ। ଆଉ ମୋତେ କାଇଁ ମନେ ପଡ଼ୁନି ମୁଁ କେବେ ଓଡ଼ିଆ ମୁଭି ଦେଖିବା ପାଇଁ ଯାଇଛି, that two movie ହଲ୍ରେ। ଏମିତି movie, English movie, Telugu movie ତ ଆମେ ନର୍ମାଲି ଯାଉ, କିନ୍ତୁ ଫର୍ଷ୍ଟ ଟାଇମ୍ ବୋଧେ ଏଇଟା ମୋ ଲାଇଫ୍ରେ ବୋଧେ ଫର୍ଷ୍ଟ ଟାଇମ୍ ମୁଁ ଗୋଟେ ଓଡ଼ିଆ ମୁଭି ଥିଏଟର୍କୁ ଯାଇଛି ଦେଖିବା। ମୋତେ ଯିବାର କିଛି ସେମିତି ଇଣ୍ଟରେଷ୍ଟ ନଥିଲା। ମୋ ସାଙ୍ଗ ଗୋଟେ ମୋତେ ନେଇକି ଗଲା, ଠିକ୍ ଅଛି, କିନ୍ତୁ ମୁଁ ଦେଖିଲି। ମୁଁ ତ କଣ୍ଟିନ୍ୟୁଅସଲି ମୁଭି ଦେଖି ଦେଖି ଆସୁଛି। ଏବେ ଲାଷ୍ଟ ଟାଇମ୍ ଯାଇଥିଲି Ram Setu, one of the worst movie. ତା ପୂର୍ବରୁ ଯାଇଥିଲି କାନ୍ତାରା। କାନ୍ତାରା ଭାଇ ମୁଭିଟା ହେଇଛି ମାଇଣ୍ଡ ବ୍ଲୋଇଂ। କାନ୍ତାରା ଦେଖିଲା ପରେ 3-4 ଦିନ ସେ ମାଇଣ୍ଡରେ ସେଇଟା ହିଁ ଥାଏ। ମାନେ ଗୋଟେ ସିନ୍ ଗୋଟେ ଅଛି, ସେଇ ଜିନିଷ ଗୁଡ଼ାକ ମନେ ପଡ଼େ। କୁହନ୍ତି ସେଇଟା ଅସ୍କର ଲେଭେଲର ମୁଭିଟା ଗଲାଣି। ଭାଇ ମୁଁ ଓଡ଼ିଆ ମୁଭି ତ ଆମର ସଦାବେଳେ ଲୋକ କୁହନ୍ତି ୱର୍ଷ୍ଟ, କପି ପେଷ୍ଟ ଏସବୁ ଜିନିଷ। ଯଦି ଯେଉଁମାନେ ଅରିଜିନାଲ୍ ବି କୁହନ୍ତି, ଇଏ ଅରିଜିନାଲ୍ ମୁଭି କହିକି ବି ଯେଉଁ ବାହାରକୁ ସେମାନେ ଆଡ଼ଭର୍ଟାଇଜମେଣ୍ଟ କରନ୍ତି, ସେଇଥିରେ ବି ମୁଁ ଦେଖିଛି ବଲିଉଡ଼ର ଅଧା, ଟଲିଉଡ଼ର ଅଧା, ଏମିତି କରିକି ଅଳ୍ପ ଅଳ୍ପ କରିକି ତାକୁ ଗୋଟେ ନିଜର ଗୋଟେ ଅରିଜିନାଲ୍ କରିଦେବେ। କିନ୍ତୁ ଆଜି ମୁଁ ଯାଇଥିଲି ଯେଉଁ ଦମନ ମୁଭିଟା, ଆଉ ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ସେ ଯେଉଁ ଆକ୍ଟର ମାନେ, ଆକ୍ଟର ଆକ୍ଟ୍ରେସେସ୍ ମାନେ ଯେଉଁ ଅଛନ୍ତି, ତାଙ୍କୁ ତ ଆକ୍ଟର ମୁଁ କହିପାରିବି, ମାନେ ଆକ୍ଟିଂ କରିଛନ୍ତି ବୋଲି କହିପାରିବିନି, ସେମାନେ ଜିଇଁଛନ୍ତି ଲାଇଫଟା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ। ଭାଇ ଆପଣ କମ୍ପ୍ଲିଟ୍ ପ୍ୟାକେଜ୍, ଆପଣ ହସିବେ, ଆପଣ କାନ୍ଦିବେ, ଆପଣ ଫିଲ୍ କରିବେ ସେ ଜିନିଷଟା ଯେଉଁଟାକି ନ୍ୟାଚୁରାଲି ଆମର ସେପଟେ ହୁଏ ସେମିତି। ଆଉ ସେ ଯେଉଁ ଡକ୍ଟର, ଯେଉଁ ଏଇଟା ତ ଇନ୍ସପାୟାରିଂ ଷ୍ଟୋରି ବୋଲି କୁହନ୍ତି, ସେ ଯେଉଁ ଡକ୍ଟର ସେ ନିଜେ ଯେତେବେଳେ ସେ କାମ କରୁଥିବେ, ହ୍ୟାଟ୍ସ ଅଫ୍ ଟୁ ହିମ୍। ସେ ଯେତେବେଳେ ଲୋକଙ୍କୁ ସେବା କରୁଥିବେ, ତାଙ୍କୁ ଆକ୍ଚୁଆଲି ନମସ୍କାର, ଯାହାଙ୍କ ଲାଇଫ୍ରୁ ଲାଇଫ୍କୁ ଇନ୍ସପାୟାର ହେଇକି ଏଇ ମୁଭିଟା କରାହେଇଛି। Sir, hats off to you. ଆପଣ ବହୁତ କଷ୍ଟ କରିଛନ୍ତି, ଆଉ ଆପଣମାନଙ୍କ ଭଳିଆ ଭଲ ଲୋକ ଅଛନ୍ତି କହିକି ଆମ ସଂସାରଟା ଚାଲିଛି ସାର୍। ଆଉ ଏ ଯେଉଁ ଦମନ ମୁଭିରେ ଯେଉଁ ଆକ୍ଟିଂ କରିଛନ୍ତି, ବାବୁସାନ ଆକ୍ଟିଂ କରିଛନ୍ତି, ତାର ଯେଉଁ ପ୍ରଡ୍ୟୁସର, ଡାଇରେକ୍ଟର, ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏଇଭଳିଆ ଭେଟି ଆମକୁ ଦେଇଥିବାରୁ। ଆଉ ବହୁତ ଖୁସି ଲାଗୁଛି ଯେ ଆପଣ ବହୁତ ନ୍ୟାଚୁରାଲି ଯେମିତି ଅଛି ସେଇଭଳିଆ ହିଁ ଦେଖେଇଛନ୍ତି। କିଛି ସେଥିରେ ମାନେ ଅଲଗା ତଡ଼କା ଭଡ଼କା କିଛି, ତଡ଼କା ଫଡ଼କା କିଛି ଲଗେଇ ନାହାନ୍ତି, ପୁରା ନ୍ୟାଚୁରାଲ୍ ଲାଗିବ ଭାଇ। ଆପଣ ଫିଲ୍ କରିପାରିବେ କୋରାପୁଟ ମାଟି, ମାଟିର ଭାଷା, ଆମର ଯେଉଁ ଅନଡିଭାଇଡେଡ଼ କୋରାପୁଟ ରହିଛି, ଆମର ଯେଉଁ ମାଲକାନଗିରି ଏରିଆରେ ଯେଉଁ ବିଚ୍ଛିନ୍ନାଞ୍ଚଳର ଯେଉଁ ଭାଷା, ଯେଉଁ ଭଳିଆ ଲୋକ ରିଏଲି ଯେମିତି ପିନ୍ଧନ୍ତି, ଯେମିତି ରୁହନ୍ତି, ଯେଉଁ ଭଳିଆ କଥା କୁହନ୍ତି, ଯେଉଁ ଭଳିଆ କଥା କୁହନ୍ତି, ଆପଣ ଭାଇ ପୁରା କମ୍ପ୍ଲିଟଲି କୋରାପୁଟିଆ ହିସାବରେ ବି ସମସ୍ତେ, ମୁଁ ତ କହିବି କୋରାପୁଟିଆ ଲୋକମାନଙ୍କୁ ତ ମିସ୍ କରିବା କଥା ନୁହଁ। ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ଲୋକ ଯେମିତି ହେଲେ ବି ମୁଭି ଯାଇକି ଦେଖିବା କଥା, 100% ଦେଖିବା କଥା। ଇଏ ଗୋଟେ ଗ୍ରେଟ୍ ମୁଭି। ଯେଉଁ କାନ୍ତାରା ଯେଉଁ ଅସ୍କର ପର୍ଯ୍ୟନ୍ତ ଯେଉଁ ଯାଇଛି ବୋଲି କହୁଛନ୍ତି ନା, ଇଏ ତାଠୁ ବି ବହୁତ ବାର ଉପରେ ହେଇଛି ମୁଭିଟା। ଆଉ ଓଡ଼ିଆ ମୁଭି ଗୋଟେ ଏତେ ବଢ଼ିଆ ହେଇଛି, ମାନେ ବିଲିଭ୍ କରି ହେଉନି ଯେ ଏଇଟା ଗୋଟେ ୱାର୍ଲଡ କ୍ଲାସ୍ ଲେଭେଲର ମୁଭି ହେଇଛି ଭାଇ, ସତ କଥା। ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ଫିଲ୍ କରନ୍ତୁ। ଫିଲ୍ କଲା ପରେ ଯାଇକି ଆପଣ କମେଣ୍ଟ ଦିଅନ୍ତୁ। ଆପଣ ଭଲ ଫିଲ୍ କଲେ, ଖରାପ ଫିଲ୍ କଲେ କହିବେ ନିଶ୍ଚିତ। ଆଉ ଭାଇ ଓଡ଼ିଆ ମୁଭି ଆଉ ବହୁତ ଭଲ ଲାଗେ, ମୁଁ ଆଉ କିଛି କହିପାରୁନି, ମୁଁ ଜଷ୍ଟ ଫିଲ୍ କରିକି ଆସିଲି। ମୁଁ ବାଲେଶ୍ୱରରେ ଅଛି ବର୍ତ୍ତମାନ, ବାଲେଶ୍ୱରରେ ରହିକି ମୁଁ କୋରାପୁଟ ଫିଲ୍ କଲି, ସେ ମାଲକାନଗିରି ଫିଲ୍ କଲି, ଆମ ରାସ୍ତା ଗୁଡ଼ାକ ଫିଲ୍ କଲି, ଆମ ଭାଷା ଫିଲ୍ କଲି। ମୁଁ ମୁଭି ଦେଖିଲା ବେଳକୁ ମୋ ରୁମ ଟାଙ୍କୁରିଗଲା, ମୁଁ କାନ୍ଦିଛି ମଧ୍ୟ। It is a great movie, great great movie. ଯାଆନ୍ତୁ ଭାଇ, ସବୁ ଓଡ଼ିଆ ଦେଖିବା ପାଇଁ ଯାଆନ୍ତୁ, ମୁଭି ହଲ୍ରେ ଦେଖନ୍ତୁ, ମୁଭି ହଲ୍ରେ ଦେଖିକି ତାପରେ ଆପଣ ଓପିନିଅନ୍ ଦିଅନ୍ତୁ। ଆଉ ଗୋଟେ କଥା ହେଲା, ମୁଁ ଶୁଣୁଛି କ'ଣ ଭାଇ ଓଡ଼ିଆ ଲୋକ ହେଇକି ଏଭଳିଆ କାମ କରୁଛନ୍ତି କେତେଜଣ। ମୁଁ କ'ଣ ଶୁଣିଲି ମୁଭିର ତାର ଭିଡ଼ିଓ ଗୁଡ଼ାକ କରିକି ସିନେମା ହଲ୍ ତାର ଇଏ କରିକି ତାର ଲିଙ୍କ ଗୁଡ଼ାକ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାନେଲ୍ ମାଧ୍ୟମରେ କ'ଣ ଛାଡ଼ିଛନ୍ତି। ଭାଇ ଏ କଥା ଗୁଡ଼ାକ ଠିକ୍ ନୁହଁ। ଗୋଟେ ଓଡ଼ିଆ ମୁଭି ଏତେ କଷ୍ଟ କରିକି ହେଇଛି, ଗୋଟେ ୱାର୍ଲଡ କ୍ଲାସ୍ ଲେଭେଲର ମୁଭି ହେଇଛି, ଆପଣ ଏଇଭଳିଆ ତାକୁ ଯାକୁ ଯେଉଁ ଇଲିଗାଲ୍ କାମ କରୁଛନ୍ତି, ଆଉ ସେଗୁଡ଼ାକ କରନ୍ତୁନି। ଓଡ଼ିଆ ମୁଭିକୁ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ତାକୁ ପ୍ରୋତ୍ସାହନ ଦିଅନ୍ତୁ, ଆପଣଙ୍କର ଓପିନିଅନ୍ ରଖନ୍ତୁ, ସେଥିରେ କିଛି ନାହିଁ। କିନ୍ତୁ ଆପଣ ଏଇଭଳିଆ ଯେଉଁ ଇଲିଗାଲ୍ କାମ କରୁଛନ୍ତି, ଆଉ ସେଇଟା ଇମିଡ଼ିଏଟଲି ବନ୍ଦ କରନ୍ତୁ, ଆପଣଙ୍କର ସେଇଟା ହଟାନ୍ତୁ ଚ୍ୟାନେଲ୍ରୁ, ଆଉ ନହେଲେ ଆପଣ ପନିସମେଣ୍ଟ ବି ହେବା ଦରକାର ଦେଖିବା ପାଇଁ ଗଲେ। Thank you ଭାଇ, ରହୁଛି। ସମସ୍ତେ ଯାଆନ୍ତୁ, ମିଶିକି ଯାଇକି ଦମନ ମୁଭି ଦେଖିକି ଆସନ୍ତୁ।